ଅମିତା ମେହର ହତ୍ୟା ଘଟଣାରେ ବଢୁଛି କ୍ୟାପ୍ଟେନଙ୍କ ଇସ୍ତଫା ଦାବି। ରାଜ୍ୟବ୍ୟାପୀ ବିଜେପି କଂଗ୍ରେସର ଉଗ୍ର ଆନ୍ଦୋଳନ। ସୌମ୍ୟରଞ୍ଜନ କହିଲେ, ମହିଳାକୁ ସଂରକ୍ଷଣ କଥା କହୁଛ, ଦେଉନାହା ସର୍ବନିମ୍ନ ସୁରକ୍ଷା। କ୍ୟାପ୍ଟେନଙ୍କୁ ଟାର୍ଗେଟ୍ କରି ରାଜ୍ୟ ସରକାରଙ୍କୁ କାଠ ଗଣାକୁ ଟାଣିଲେ ସମ୍ବିତ ପାତ୍ର। ବିଜେଡିର ଆର୍ଟିକଲ ଝଡ଼ ଆମ ଘର ହାଲଚାଲରେ ବିଜେଡିର ପେଡ଼ି ଖୋଲିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଶ୍ନ ରଖି ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ କଳକୁ କାଠଗଡ଼ାରେ ଛିଡ଼ା କଲେ। କହିଲେ, ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ, ଅନ୍ୟମାନେ ସଚ୍ଚୋଟ ବୋଲି ଦେଇପାରିବେ ତ ପ୍ରମାଣ। ସଙ୍କଟରେ ଦେଶର ସର୍ବପୁରାତନ ଜନଜାତିଙ୍କ ଜୀବନ। ଆନ୍ଧ୍ର ଦଲାଲଙ୍କ ନଜରରେ ବଣ୍ଡାଘାଟି, ପ୍ରଲୋଭିତ କରି ଆଧାର କାର୍ଡରେ ବୟସ ବଢ଼ାଇ ନାବାଳିକା ଚାଲାଣ ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ କାମ କଲାବେଳେ ଅନେକ ରୋଗଗ୍ରସ୍ତ, ମୃତ୍ୟୁ ଅଭିଯୋଗ। ଦେଖିବା ଅର୍ଗସ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ରାଜ୍ୟରେ ବୟନ ଶିଳ୍ପରୁ ବିକାଶ ପୀୟୂଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପିଏମ୍ ମିତ୍ର ଯୋଜନାରେ ଓଡ଼ିଶାରେ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ ଚିଠିରେ ଅନୁରୋଧ। ସୃଷ୍ଟି ହେବ ରୋଜଗାର, ସାକାର ହେବ ପିଏମ୍ଙ୍କ ସ୍ୱପ୍ନ। ଶେଷ ହେଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ। ଭୋଟର ତାଲିକା ସଂଶୋଧନ, ନିର୍ବାଚନ କମିଶନଙ୍କ ନିକଟରେ ଚୂଡ଼ାନ୍ତ ତାଲିକା ଦେଖାଇ ଦାଖଲ କଲେ ଜିଲ୍ଲାପାଳ। ଆପତ୍ତି ଅଭିଯୋଗକୁ ଗୁରୁତ୍ୱ ନ ମିଳିଲେ ଆଇନର ଆଶ୍ରୟ ନେବାକୁ ବିରୋଧୀଙ୍କ ଚେତାବନୀ। ବିଜେଡି ପକେଟରେ କଂଗ୍ରେସ, ଦଳର ନେତାଙ୍କ ସଲାସୁତୁରା ପାଇଁ ରାଜ୍ୟରେ କଂଗ୍ରେସ ହୋଇଗଲାଣି ଅପ୍ରାସଙ୍ଗିକ। କଂଗ୍ରେସରେ ଆହୁରି ଏକାଧିକ ନେତା ଯିବେ ବିଜେଡି। ପ୍ରଶ୍ନ ପଦାକୁ ଆସୁଛି କି ବିଜେଡି କଂଗ୍ରେସ ଭିତରେ ଥିବା ଭିତିରି ସମ୍ପର୍କ। ଦେବାଶିଷ ସାମନ୍ତରାୟ ଖୋଲିଦେଲେ ବିଜେଡି ରାଜନୀତିର ପୋଲ। ଜିଲ୍ଲାପାଳଙ୍କଠୁ ଆଇଆଇସି ଯାଏ ଦଳର ନେତାଙ୍କୁ ଦେଉଛନ୍ତି ସୁରକ୍ଷା। ରିମୋଟ ଧରିଛନ୍ତି ବିଜେଡିର ହେଭିୱେଟ ନେତା। ସେପଟେ ପଦାରେ ପଡ଼ିଲା କେନ୍ଦ୍ରାପଡ଼ା ବିଜେଡି କନ୍ଦଳ, ପାଟକୁରାରେ ଚାଲିଛି ପୁଅ ସରକାର। ଏବଂ ଜୟ ଜଗନ୍ନାଥ ରସଗୋଲା ଆମର ଚର୍ଚ୍ଚାରେ ଓଡ଼ିଆ ଝିଅ ସ୍ଥିତି ପଦ୍ମାଙ୍କ ଉତ୍ତର ଭାଇରାଲ ହେଉଛି ସାରେଗାମାପା ମଞ୍ଚରେ କଟକ ଝିଅ ସ୍ଥିତିଙ୍କ ଜବାବର ଭିଡ଼ିଓ। ରସଗୋଲା ପାଇଁ ପ୍ରସିଦ୍ଧ ପାହାଳଠାରେ ସ୍ଥିତି ପଦ୍ମାଙ୍କୁ ମିଠା ଦୋକାନୀ ବ୍ୟବସାୟୀ ସଂଘ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ସୋସିଆଲ ମିଡିଆରେ ବି ମିଳୁଛି ସାବାସୀ।